ଫ୍ରାନ୍ସି ଟୁଆ ଟୁଇ ଗପ ଆସେ ଆସେ ଟିକେ କହିଲି ଟୁଆ ଟୁଇ ଗପ ପିଠା ଖାଇବେ ବୋଲି କି ପିଠା ଚକୁଳି ପିଠା ଖାଇବେ ବୋଲି ଚକୁଳି ପିଠା ପାଇଁ କି ଟୁଆ ଟୁଇ କ'ଣ ଆଣିବା ଗଲା ବିରି ଚାଉଳ ଆଉ ଟୁଆ କୁଆଡ଼େ ଗଲା ଜାଳ ଆଣିବ ଆଉ ତାପରେ କ'ଣ ହେଲା ହଉ କିଏ କହିଲା ବାବୁ କହିଲା ଆଉ ତୁ କହିଲା ହଉ ଆମେ ପିଠା କରୁଛୁ ଆମେ ତୁମେ ଖାଇବ ଆସ ଖାଇବ ଘର ଭିତରେ ଯାଏ ଥିବନି ଆମେ ବଟ ବଟ ପଠବୁ ଆମେ ତୁମେ ହାତ ଚାଟି ଚାଟି ଆସିବ କି ପିଠା କଲା ସିଏ ବଡ଼ି ମାଟି ଗୋବର ଏମିତି ପୁରେଇକି ସାତି କରି ଖାଇଲା ରାଗ ଲାଗିଲା ତୋ ବାଘକୁ ରାଗରେ ପାଣି ପିଇଲା ପିଇଦେଲା ତାପରେ କେମିତି କ'ଣ କଲା ମୋ ପେଟ ମୋ ଜିଭ